ଦିନେ ବିଲୁଆଟି ବଣରେ ବୁଲୁଥିଲା। ବେଲ ଗଛ ପାଖ ଦେଇ ଯିବାବେଳେ ହଠାତ୍ ପଛରୁ ଗୋଟିଏ ଠୋ କରି ଶବ୍ଦ ହେଲା। ବିଲୁଆ ଡରିଯାଇ ଜୋରି ଜୋରି ଦୌଡ଼ିବାକୁ ଲାଗିଲା। ବାଟରେ ଠେକୁଆ ସହିତ ତାର ଭେଟ ହେଲା। ଠେକୁଆ ପଚାରିଲା, ବିଲୁଆ ଭାଇ ତୁମେ ଏପରି ଦୌଡ଼ୁଛ କାହିଁକି? ବିଲୁଆ କହିଲା, ପଳା ପଳା ପୃଥିବୀ ଫାଟିଗଲା। ଠେକୁଆ କିଛି ଚିନ୍ତା ନକରି ସେ ମଧ୍ୟ ବିଲୁଆ ପଛେ ପଛେ ଦୌଡ଼ିଲା। ଏହିପରି କିଛି ବାଟ ଗଲା ପରେ ବାଟରେ ହରିଣଟିଏ ଦେଖିଲା। ଏମାନଙ୍କର ଦୌଡ଼ିବାର କାରଣ ପଚାରିଲା। ଠେକୁଆ କହିଲା, ହରିଣ ଭାଇ ପଳା ପଳା ପୃଥିବୀ ଫାଟିଲା। ଏହା ଶୁଣି ହରିଣ ଠେକୁଆ ପଛରେ ଦୌଡ଼ିବାକୁ ଲାଗିଲା। ତା ପଛକୁ ତା ପଛ ଜଙ୍ଗଲର ସବୁ ଜୀବମାନେ ଦୌଡ଼ିବାକୁ ଲାଗିଲେ। ଜଙ୍ଗଲର ରାଜା ସିଂହ ଦେଖିଲା, ସମସ୍ତେ ଏପରି ଦୌଡ଼ୁଛନ୍ତି କାହିଁକି? ସେ ଠେକୁଆକୁ ଡାକି ପଚାରିଲେ, ତୁମେମାନେ ଏପରି ଦୌଡ଼ିବାର କାରଣ କ'ଣ? ଠେକୁଆ କହିଲା, ମହାରାଜ ଆମ ପୃଥିବୀ ଫାଟିଯାଇଛି, ସେଥିପାଇଁ ଆମେ ସମସ୍ତେ ଦୌଡ଼ୁଛୁ। ସିଂହରାଜା ବୁଝିପାରିଲେ ଯେ ଏକଥା ନିଶ୍ଚୟ ବିଲୁଆ କହିଛି। ସିଂହରାଜା ସବୁ ଜୀବମାନଙ୍କୁ ନେଇ ପୃଥିବୀ ଫାଟିଥିବା ସେହି ସ୍ଥାନକୁ ଗଲେ। ସେଠାରେ ପହଞ୍ଚି ଦେଖିଲେ ବେଲଟି ଦୁଇ ଫାଳ ହୋଇ ଗଛ ମୂଳରେ ପଡ଼ିଛି। ତାହା ଦେଖି ସବୁ ଜୀବମାନେ ହସିବାକୁ ଲାଗିଲେ।